ସ୍ୱାଗତମ୍ ବନ୍ଧୁ। ମିଡ଼ିଆ ହାଉସ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଯାଉଛେ। ଆମେ ଆଜକୁ ଏକ ମାସ ହେବ କେବଳ ତାଲିବାନ ପଞ୍ଜଶୀର ଯୁଦ୍ଧ ଉପରେ ଦୃଷ୍ଟି ନିବଦ୍ଧ କରିଛେ। କେବଳ ଉପର ଠାଉରିଆ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ଏହାର ନିଗୂଢ଼ ଭିତିରି ରହସ୍ୟ ହେଉଛି ଆମେରିକା, ଚାଇନା, ପାକିସ୍ତାନ, ରୁଷ ଏବଂ ଆତଙ୍କୀ ତାଲିବାନ ଓଗେର ଆରବ ସମୂହମାନଙ୍କର ବହୁ ପୂର୍ବରୁ ଏକ ଗୁପ୍ତ ବୁଝାମଣା ସରିଛି। ଏହି ଗୁପ୍ତ ବୁଝାମଣା ସୂତ୍ର ଅନୁଯାୟୀ ଆମେରିକା 20 ବର୍ଷ ଭିତରେ ଆଫଗାନିସ୍ତାନରେ ଯେଉଁଥିପାଇଁ ପ୍ରବେଶ କରିଥିଲା, ତାହା ଆଫଗାନ ସୁରକ୍ଷା ଏବଂ ପ୍ରଗତି ପାଇଁ ଉଦ୍ଦିଷ୍ଟ ନଥିଲା, ବରଂ ନିଜକୁ ସୁରକ୍ଷିତ ରଖି ଆଫଗାନ ମାଟିରୁ ତମ୍ବା, ସୁନା, ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ଖଣିକୁ ଲୁଟ୍ କରିନେବା ଏହାର ଉଦ୍ଦେଶ୍ୟ ଥିଲା। ତେଣୁ ଆଫଗାନିସ୍ତାନରେ ନିଜର ହାତକଣ୍ଡେଇ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ବସେଇ ଆମେରିକା ତାଙ୍କୁ ମୋହରା କରିଥିଲା। 20 ବର୍ଷ ପ୍ରଭୁତ୍ୱ ବିସ୍ତାର କରି ସେତକ ହାତେଇ ସାରିବା ପରେ ଅବଶିଷ୍ଟ ଖଣି ଖାଦାନର ମୂଲ୍ୟାୟନ କରିଥିଲା ଏବଂ ସେଥିରୁ ବିନା ସୁରକ୍ଷାରେ ସୁରୁଖୁରୁରେ ଭାଗ ହାତେଇବା ପାଇଁ ଚିନ୍ତା କଲା ଆମେରିକା। ଭାଗ ହାତେଇବାକୁ ହେଲେ ଭାଗ ଦେବାକୁ ପଡ଼େ। ତାହେଲେ ଏଇ ଭାଗ ସେ ଦେବ କାହାକୁ? ଏ ଭାଗର ଭାଗିଦାର ହେବା ପାଇଁ ଯେଉଁମାନଙ୍କର ନିହାତି ଆବଶ୍ୟକ ସେମାନେ ହେଲେ ପାକିସ୍ତାନ ଏବଂ ଚାଇନା। ଏହି ଦୁଇଟି ଦେଶ ତାଲିବାନ ଓ ହକାନି ନେଟୱାର୍କ ସହିତ ପୂର୍ବରୁ ସାମିଲ ଅଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟକ୍ଷ ଅସ୍ତ୍ରଶସ୍ତ୍ର ଏବଂ ଅର୍ଥ ସାହାଯ୍ୟ କରି ପ୍ରକୃଷ୍ଟ ସମୟକୁ ଅପେକ୍ଷା କରିଛନ୍ତି। ଚାଇନା ଓ ପାକିସ୍ତାନ। ଆମେରିକା ଦେଖିଲା ଏହି ଦୁଇ ଦେଶକୁ ଛାଡ଼ି ତାଲିବାନୀଙ୍କ ସହିତ ଏହି ଡିଲ୍ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ଆମେରିକା ଚାଇନା ଓ ପାକିସ୍ତାନକୁ ହାତ କଲା ଏବଂ ଆଫଗାନ ସମ୍ପତ୍ତିର ମୂଲ୍ୟ କେତେ ତାଙ୍କ ଆଗରେ ହିସାବ ରଖିଲା ଏବଂ ଆଲୋଚନା ଆରମ୍ଭ କଲା। ଆଲୋଚନା ମୁତାବକ ଆଫଗାନିସ୍ତାନ ମଧ୍ୟରୁ ଯେଉଁ ଖଣିଜ ପଦାର୍ଥ ସମ୍ପଦ ଭରି ରହିଛି, ତାହାର ମୂଲ୍ୟ ଯାହା ହେବ, ସେଥିରୁ ଚାଇନା, ପାକିସ୍ତାନ, ଆମେରିକା ଏବଂ ତାଲିବାନ ଯଥାକ୍ରମେ ବାଣ୍ଟି ନେବେ ଏବଂ ଏହାର ଦାୟିତ୍ୱରେ ତାଲିବାନକୁ ରଖି ଏହି ତ୍ରିମୁଖୀ ଶକ୍ତି ଖଣି ଉତ୍ତୋଳନ ଆରମ୍ଭ କରିବେ ଏବଂ ଯିଏ ପ୍ରତିରୋଧ କରିବ ତାକୁ ସାମରିକ ଶକ୍ତି ପ୍ରୟୋଗ କରି ସମ୍ପୂର୍ଣ୍ଣ ଦୁନିଆରୁ ହଟେଇ ଦେବେ। ଏହି ଦାୟିତ୍ୱ ନିର୍ବାହ କରିବାକୁ ତାଲିବାନକୁ ମୋହରା କରାଗଲା ଏବଂ ମିଶନ ତାଲିବାନ ଆରମ୍ଭ ହେଲା। ଦ୍ୱିତୀୟତଃ, ଯେଉଁ ଅସ୍ତ୍ରଶସ୍ତ୍ର ଆମେରିକା ପ୍ରତିରୋଧ କରିବା ପାଇଁ ଆଫଗାନିସ୍ତାନରେ ମୁତୟନ କରିଥିଲା, ସେଥିରୁ 30 ଭାଗ ଅସ୍ତ୍ର ଶାଣିତ ଥିବାବେଳେ ଅବଶିଷ୍ଟ 70 ଭାଗ ଅସ୍ତ୍ର ତାଲିବାନକୁ ଡରାଇବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ତାହା ଆମେରିକା ଅସ୍ତ୍ର ଭଣ୍ଡାରର ପରିତ୍ୟକ୍ତ ଅସ୍ତ୍ର ଥିଲା, ଯାହା ବର୍ତ୍ତମାନ ସମୟରେ ସେ କୌଣସି କାମରେ ଆସିବ ନାହିଁ ବୋଲି ଆମେରିକା ଜାଣିଥିଲା। ତେଣୁ ଅଧା ଦାମରେ ସେସବୁ ଅସ୍ତ୍ରକୁ ଆଫଗାନକୁ ନିପାତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ତାଲିବାନକୁ ଧରେଇ ଦିଆଗଲା। ତୃତୀୟତଃ, ଏହି ମିଶନ ପାଇଁ ଅସ୍ତ୍ରଶସ୍ତ୍ରର ନିହାତି ଆବଶ୍ୟକ ଥିବାରୁ ଏବଂ ଦେଶ ବାହାରୁ ଅସ୍ତ୍ରଶସ୍ତ୍ର ସପ୍ଲାଇ ହେଲେ ତାହା ବିଶ୍ୱ ଜାତିସଂଘର ପରିସର ଭିତରକୁ ଚାଲି ଆସିବାର ସମ୍ଭାବନା ଥିବାରୁ ଯେଉଁ ଅସ୍ତ୍ର ଆମେରିକା ଆଫଗାନ ଭିତରେ ରଖିଥିଲା, ତାକୁ ଚାଲାକିରେ ତାଲିବାନକୁ ଧରେଇ ଦେଇ ଭାଗବାଣ୍ଟ ହିସାବରେ ବରାବର କରିନେଲା। କାରଣ ଆମେରିକା କେବେ ବି ବିଶ୍ୱ ବୁକୁରେ ସେପରି ଆଖିଦୃଶିଆ ଯୁଦ୍ଧ ଲଢ଼ି ନାହିଁ କି ଜିତି ନାହିଁ। ଯେଉଁଠି ଆମେରିକା ସେନା ଓହ୍ଲେଇଛି, କେବଳ ବେପାର ଉଦ୍ଦେଶ୍ୟରେ ଓହ୍ଲେଇଛି। ବେପାରୀ କେବେ ଝାମଲା କରେ ନାହିଁ। ଦାନ୍ତ ଦେଖେଇ କଅଁଳିଆ କଥା କହି ପକେଟରୁ ଲୁଟି ନିଏ। ସିଏ ହେଉଛି ଆମେରିକା। ତେଣୁ ଆମେରିକା ତାଲିବାନ ସହିତ ଗୁପ୍ତ ବୁଝାମଣା କରି ଭାରତକୁ ଧ୍ୱଂସ କରିଦେବା ଚକ୍କରରେ ଅଛି। କାରଣ ଭାରତ ବିଶ୍ୱରେ ଏକମାତ୍ର ହିନ୍ଦୁ ରାଷ୍ଟ୍ର, ପୁଣି ଅଧା ହିନ୍ଦୁ ରାଷ୍ଟ୍ର। ଏହାକୁ ପୁରା ହିନ୍ଦୁ ରାଷ୍ଟ୍ର କୁହାଯାଇପାରିବ ନାହିଁ। ଏହି ସକାଶୁ ଏଠି 30 ଭାଗ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ଧର୍ମର ଲୋକ ଅଛନ୍ତି, ଯେଉଁମାନେ ଭାରତ ଭିତରେ ରହି ସାମ୍ପ୍ରତିକ ପରିସ୍ଥିତିକୁ ଆକଳନ କରୁଛନ୍ତି ଏବଂ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। କାରଣ ଏମାନଙ୍କ ମୁହଁରୁ ସ୍ୱତଃପ୍ରବୃତ୍ତ ଭାବରେ କେବେ ଭାରତ ମାତା କି ଜୟ ଶବ୍ଦ ବାହାରି ନାହିଁ। ଏମାନେ ପୁରା ଚିପାରେ ଅଛନ୍ତି। ଦ୍ୱିତୀୟତଃ, ଜାମ୍ମୁ କାଶ୍ମୀରରେ ଯେଉଁ ଅବସ୍ଥା ଅଛି, ସେଠାରେ ନେତାମାନେ କାଶ୍ମୀରୀ ନୁହେଁ, ବରଂ ନିଜକୁ ସୁହାଇଲା ଭଳି ପରିସ୍ଥିତି ଉପୁଜିବା ପାଇଁ ଆତଙ୍କୀମାନଙ୍କର ସାହାଯ୍ୟରେ ଅଛନ୍ତି। ଭାରତ ଦଖଲ କରିନେବା ସ୍ଥିତିରେ ଅଛନ୍ତି, ଯାହା ତାଙ୍କ ବୟାନବାଜିରୁ ଜଣାପଡ଼ୁଛି। ତେଣୁ ଭାରତ ଭିତରେ ଥିବା ମୁସଲମାନ କେବେ ସ୍ୱାଭିମାନ ଭାରତର ନୁହନ୍ତି, ଏହା ଉପରେ ସନ୍ଦେହ ରହିଛି। ଏବେ ସେମାନେ ଆକଳନ କରୁଛନ୍ତି ତାଲିବାନୀ ଉଗ୍ରପନ୍ଥୀ ପାକିସ୍ତାନ ଏବଂ ଚାଇନାର ମିଳିତ ସେନା ନିଶ୍ଚୟ କାଶ୍ମୀର ପଟୁ ଆକ୍ରମଣ କରିବେ ଏବଂ ତାଙ୍କ ସହିତ ହୁଏତ ବିଶ୍ୱର ଅନେକ ମୋଗଲ ରାଜ୍ୟ ସାମିଲ ହେବେ।
ଏବଂ ମୁସଲମାନ ଦେଶମାନେ ମିଳିତ ଭାବରେ ଗୋଟିଏ ମିଶାମିଶି ସର୍ବଧର୍ମ ଚେନାଚୁର ଦେଶକୁ ଚୁରମାର କରିଦେବେ। ଚାରିପଟୁ ଆକ୍ରମଣ ଜୋରଦାର ହେଲେ ଭାରତୀୟ ସେନା ସେମାନଙ୍କ ସହିତ ବର୍ଡ଼ରରେ ଯୁଦ୍ଧ ପାଇଁ ଲଢ଼େଇ କରିବା ବେଳେ ଏମାନେ ଆନ୍ତର୍ଘାତୀ କାର୍ଯ୍ୟ କରି ଆଫଗାନିସ୍ତାନ ଭଳି ଭାରତକୁ ଦଖଲ କରିନେବେ କିମ୍ବା ଶତ୍ରୁଙ୍କୁ ବାଟ କଢ଼େଇ ନିଜ ଘର ଭିତରେ ପୂରେଇ ଦେବେ। ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେଇଯିବେ। କାରଣ ଅତୀତ ଏମାନଙ୍କ ଆଖି ଆଗରେ ନାଚୁଛି। ଅତୀତରେ ଭାରତକୁ ଆଫଗାନ ମୋଗଲମାନେ ଯୁଗ ଯୁଗ ଧରି ଶାସନ କରି ଆସିଛନ୍ତି। ବ୍ରିଟିଶ ନ ଆସେ ସେମାନେ ନ ଯାଆନ୍ତି। ବ୍ରିଟିଶ ମଧ୍ୟ ଭାରତକୁ ଗୋଲାମ କରି ତାଲିବାନଙ୍କ ଠାରୁ ଅଧିକ ନରସଂହାର କରିଛି। ତେଣୁ ସେହି ଅତୀତକୁ ଦୋହରାଇବା ପାଇଁ ବର୍ତ୍ତମାନ ପୂର୍ଣ୍ଣ ଏଜେଣ୍ଡା ପ୍ରସ୍ତୁତ ହୋଇସାରିଛି। ଭାରତକୁ ନିଶ୍ଚିହ୍ନ କରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଛି। ସେମାନଙ୍କ ଗାଣିତିକ ହିସାବ ହେଲା, ମୋଗଲମାନଙ୍କର ମିଳିତ ଆକ୍ରମଣ ହେଲେ ରୁଷ, ଆମେରିକା, ଇସ୍ରାଏଲ, ଜାପାନ, ଇଂଲଣ୍ଡ, ଫ୍ରାନ୍ସ, ଅଷ୍ଟ୍ରେଲିଆ ପ୍ରଭୃତି ବନ୍ଧୁ ରାଷ୍ଟ୍ରର ସେନା କେବେ ବି ହେଲେ ଭାରତ ପାଇଁ ଲଢ଼ିବାକୁ ଆସିବେ ନାହିଁ କିମ୍ବା ସେମାନଙ୍କର ସେନା ଭାରତ ପାଇଁ କେବେ ବି ଓହ୍ଲାଇବେ ନାହିଁ। ଯାହା ଏବେ ନାହିଁ ତା କେବେ ବି ନାହିଁ। କେବଳ ଅସ୍ତ୍ରଶସ୍ତ୍ର ଟେକ୍ନୋଲୋଜି ଯୋଗାଇ ଦେଇପାରନ୍ତି, ହେଲେ ଖାଲିରେ ଅସ୍ତ୍ର ଦେବେନି, ଟଙ୍କା ଆଗୁଆ ଦେବାକୁ ପଡ଼ିବ। ଏମାନେ ସବୁ ବନ୍ଧୁତ୍ୱର ଦ୍ୱାହି ଦେଇ ଭାରତକୁ ଅର୍ଥନୈତିକ ଲୁଟ୍ କରିବେ ଏବଂ ଭାରତ କାଙ୍ଗାଳ ହୋଇଯାଇ ମୋଗଲ ଏବଂ ଖ୍ରୀଷ୍ଟିଆନମାନଙ୍କ ଶରଣାପନ୍ନ ହୋଇଯିବ ଏବଂ ଭାରତ ଉପରେ ପୁଣି ମୋଗଲି ରାଜ ଚାଲିବ। ସୁସ୍ଥ ଥିଲେ ବନ୍ଧୁ, ଅସୁସ୍ଥ ହେଲେ ମେଡ଼ିକାଲ। ଏହା ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର ଭାରତର ଭବିଷ୍ୟତ। ନମ୍ବର 3, ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାମ୍ଭିକତା, ସ୍ପଷ୍ଟବାଦିତା, ସାହାଯ୍ୟ ସହଯୋଗ ଏବଂ ବିଶ୍ୱ ମଙ୍ଗଳ ମାନସିକତା କିଛି ମାତ୍ରାରେ ବିଶ୍ୱ ନେତାମାନଙ୍କୁ ପ୍ରଭାବିତ କରି ରଖିଛି ସତ୍ୟ। ହେଲେ ଏହା ଆଖି ପିନ୍ଧା ଚଷମାର ଉପର ମହଲର ଦୃଶ୍ୟ। ହେଲେ ଭିତିରି ଆଖିର ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା, ଯାହାକି ରୁଷରେ ଏକ ଇଣ୍ଟରଭ୍ୟୁରେ ମୋଦିଙ୍କର ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଦର୍ଶାଉଥିଲା ଯେ ସେ କେବଳ ଅନୌପଚାରିକ ଭାବରେ ବିଶ୍ୱ ବୁଲୁଛନ୍ତି ଏବଂ ଭାଗ ମାପକୁ ଆକଳନ କରୁଛନ୍ତି ଯେ ଆସନ୍ତାକାଲି ପାଇଁ ଏହି ବନ୍ଧୁମାନେ ରହିବେ କି ନାହିଁ। ଯଦି ଏହି କଥା ନିଜକୁ ଭାରତ ପଚାରେ ତାହେଲେ ଏହି ଉତ୍ତର ନିଶ୍ଚିତ ପାଇବ ଯେ ଯୁଦ୍ଧ ହେଲେ ଭାରତକୁ କେହି ସାହାଯ୍ୟ କରିବେ ନାହିଁ, ବରଂ ଭାରତ ଭିତରେ ଥିବା ଭାରତୀୟ ଭାରତଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ କରିଦେବେ। ଆପଦେ ସର୍ବେ ସଖା, ବିପଦେ ନଦିଅନ୍ତି ଦେଖା, ତାହା ଭାରତ ବୁଝିସାରିଲାଣି। ତାର ଏକ ଉଦାହରଣ ହେଉଛି ରୁଷ କଥା ଦେଖିବା। ରୁଷ ପୁରୁଣା ବନ୍ଧୁ ରାଷ୍ଟ୍ର। ପୁରୁଣା ବନ୍ଧୁ ହେଲେ ବି ସେ ଅସ୍ତ୍ରଶସ୍ତ୍ର ବେପାରୀ। ଅସ୍ତ୍ର ନ ବିକିଲେ ତା ଦେଶ ଚଳିବ ନାହିଁ। ତେଣୁ ତାଙ୍କୁ ଏକ ଅସ୍ତ୍ରର ଯୁଦ୍ଧ ବଜାରର ଦରକାର ପଡ଼ିଛି। ଯୁଦ୍ଧ ହେଲେ ସିନା ଅସ୍ତ୍ର ବିକା ହେବ। ଅସ୍ତ୍ର ବିକ୍ରି ହେଲେ ସିନା କୋଟି କୋଟି ଡଲାର ତା ପାଖକୁ ଯିବ, ତା ଦେଶ ଚଳିବ। ତେଣୁ ତାଠାରୁ ଯିଏ ଅସ୍ତ୍ର କିଣିବ ସିଏ ହିଁ ତାର ବନ୍ଧୁ ହେବ। ଭାରତ ଅସ୍ତ୍ର କିଣୁଛି ବୋଲି ବନ୍ଧୁ ହୋଇଅଛି, ସେ ପୁଣି ଦୋହଲା ବନ୍ଧୁ। ଆଜିର ସ୍ଥିତିରେ ଜୀବନ ଦିଆନିଆ ବନ୍ଧୁ ନୁହେଁ। ଆମେରିକା ଆଦୌ ନୁହେଁ। ଆଉ ଯେଉଁ ଦେଶ ସବୁ ଭାରତର ପଡ଼ୋଶୀ ଅଛନ୍ତି, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ସେସବୁ ଚାଇନା ପାଖରେ ବିକ୍ରି ହୋଇଗଲେଣି। ତେଣୁ ବିଶ୍ୱ ମାନଚିତ୍ରକୁ ଯଦି ଆମେ ଆକଳନ କରିବା ତାହେଲେ ଚାରିଆଡ଼େ ଉତ୍ତପ୍ତ ବାରୁଦର ମରୁଭୂମି ମଝିରେ ମୃଗତୃଷ୍ଣା ଭାରତ ବଞ୍ଚିକରି ରହିଛି। ଆପଣମାନେ ଗୋଟିଏ କଥା ଦେଖନ୍ତୁ, ବିଶ୍ୱ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱର ଲଢ଼େଇ, ବୈଠକ ପରେ ବୈଠକ, ଷ୍ଟେଟମେଣ୍ଟ ପରେ ଷ୍ଟେଟମେଣ୍ଟ। ହେଲେ ଆଜି ଗୋଟିଏ ଛୋଟିଆ ଭୂଖଣ୍ଡଟିଏ ଯିଏ ପ୍ରକୃତରେ ଆତଙ୍କୀମାନଙ୍କ ବିରୁଦ୍ଧରେ ଲଢ଼ୁଛି, ନିଜେ ଆଉ କେତେ ସମୟ ପରେ ତାର ସ୍ୱର ହୁଏତ କ୍ଷୀଣ ହୋଇଯାଇପାରେ, ହେଲେ ଏତେ ବଡ଼ ବିଶ୍ୱଶକ୍ତି ନୀରବ, ନିଶ୍ଚଳ, ଅସହାୟ ହୋଇ ଦେଖୁଛି। ସେମାନେ ସାହାଯ୍ୟ ପାଇଁ ନିବେଦନ କଲେ ମଧ୍ୟ, ଆକୁଳ ହେଲେ ମଧ୍ୟ, ଏକ ଟେରୋରିଷ୍ଟ ବିରୁଦ୍ଧରେ ଯୁଦ୍ଧ କରି ବିଶ୍ୱରୁ ତାଙ୍କୁ ବିତାଡ଼ିତ କରିବା ପାଇଁ ଆହ୍ୱାନ ଦେଲେ ମଧ୍ୟ ସମସ୍ତେ କେବଳ ଜଳକା ଭଳି ଅନେଇ କରି ଅଛନ୍ତି। କାରଣ ସେମାନେ ଜାଣିଛନ୍ତି ପଞ୍ଜଶିରକୁ ସାହାଯ୍ୟ କରିବା ଅର୍ଥ ନିଜ ଦେଶରେ ହାଲତ ଖରାପ କରିବା ଏବଂ ଜାତି ଧର୍ମକୁ ନେଇ ସେମାନେ ମଧ୍ୟ ଆଗପଛ। ସେମାନେ ପୁଣି ଆକଳନ କରୁଛନ୍ତି ଭାରତ ଭିତରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଦଳରେ ନେତାମାନଙ୍କ ଅନ୍ତର୍ଘାତୀ କାର୍ଯ୍ୟ, ମତଭେଦ, ରାଜ୍ୟ ରାଜ୍ୟ ଭିତରେ ଗଣ୍ଡଗୋଳ, ମତାନ୍ତର ମନାନ୍ତର ଭିତରେ ଏକ ହିନ୍ଦୁ ରାଷ୍ଟ୍ର ଛିଡ଼ା ହୋଇଛି ଏବଂ ପତନ ଅବସମ୍ଭାବୀ ବୋଲି ଦେଖୁଛି। ତେଣୁ ଭାରତକୁ ସାହାଯ୍ୟ କରିବା ଅର୍ଥ ନିଜକୁ ନିଆଁରେ ଢାଳିଦେବା। ତେଣୁ ସେମାନେ ଖାଲି ଠକାରରେ ହଁ ନାହିଁରେ ଅଛନ୍ତି। ଆଜି ହୃଦ୍ବୋଧ ହେଉଛି ଭାରତ ଚତୁଃପାର୍ଶ୍ୱର ବାରୁଦ ଗଦା ମଝିରେ ଛିଡ଼ା ହୋଇଛି। ତେଣୁ ଭବିଷ୍ୟତ ଭାରତ କ'ଣ ହେବାକୁ ଯାଉଛି ତାହା ଆପଣମାନେ ତୁରନ୍ତ ଆକଳନ କରିନିଅନ୍ତୁ ଏବଂ ଜୀବନ ମୃତ୍ୟୁର ସଂଜ୍ଞା କ'ଣ ହୋଇପାରେ ତାର ତୁରନ୍ତ ହିସାବ କରିନିଅନ୍ତୁ। ଆଉ ଏକ ଆକଳନରେ ଭଦ୍ରମୁଖା ପିନ୍ଧିଥିବା ଆତଙ୍କୀମାନେ ଏତିକି ଜାଣିଛନ୍ତି ଯେ ଭାରତ ପାଖରେ 150ଟି ପରମାଣୁ ବୋମା ରହିଛି। ଏହା କେତେ ଦୂର ଧ୍ୱଂସ କରିପାରିବ? ତା ତୁଳନାରେ ଆତଙ୍କୀ ରାଷ୍ଟ୍ରଙ୍କ ପାଖରେ ଏହାର 20 ଗୁଣ ବିଧ୍ୱଂସକାରୀ ପରମାଣୁ ଅସ୍ତ୍ର ରହିଛି। କେବଳ ନିଜ ପ୍ରସ୍ତୁତି ବ୍ୟତୀତ ଭାରତ ଏବେ ଆଫଗାନିସ୍ତାନ ଉପରେ କିଛି ବି କରିପାରିବ ନାହିଁ।
ଭାରତ ଥରେ ଯଦି ଅସ୍ତ୍ର ଉଠେଇଲା ତାହେଲେ ଜାଣିବ ଚାଇନା, ପାକିସ୍ତାନ, ତୁର୍କୀ ସମେତ ମୁସଲମାନ ଦେଶମାନେ ଭାରତକୁ ସଙ୍ଗେ ସଙ୍ଗେ ଚାରିଆଡ଼ୁ ଘେରିଯିବେ। ଆକ୍ରମଣ ନ କଲେ ମଧ୍ୟ ସ୍ଥିତି ଆଗକୁ ଭୟଙ୍କର ହୋଇଉଠିବ। ଏବେ ସେମାନେ ଘର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଏହି ସଉକାରେ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରିବା ହିଁ ଏକମାତ୍ର ଉପାୟ। କାରଣ ସେମାନେ ପଞ୍ଚଶିରୀକୁ ନିଜ ନିୟନ୍ତ୍ରଣକୁ ନେବାକୁ ଆଉ କିଛି ସମୟ ବାକି ଅଛି। ଏହି ବାକି ସମୟ ଭିତରେ ତାଙ୍କ ଉପରେ ନିର୍ଘାତ ଆଗୁଆ ପ୍ରହାର କରିବା କଥା। କିନ୍ତୁ ବିଶ୍ୱର ଏଡ଼େ ଏଡ଼େ ଟାଣ ଦେଶ ଫିକା ପଡ଼ିଯାଉଛନ୍ତି, ଲୁଲୁଚିଆ ଭଳି ହେବାକୁ ଲାଗିଲେଣି। ଆତଙ୍କୀଙ୍କ ଭୟରେ ଥରିଲେଣି। ଆତଙ୍କୀମାନେ ଖୋଲାଖୋଲି ଭାବରେ ନରସଂହାର ଆରମ୍ଭ କରିସାରିଲେଣି। ପ୍ରତିରୋଧ କରିବାକୁ କାହା ମୁହଁରେ କଥା ବାହାରୁନି। କଥା କହିବା ବେଳେ ଛୋପ ଢୋକି ପକାଉଛନ୍ତି ବିଶ୍ୱ ନେତାମାନେ, କାରଣ ସେମାନେ ଚଷମା ତଳ ଆଖିକୁ ଦେଖିବାରେ ବ୍ୟସ୍ତ। ତାହେଲେ କ'ଣ ହେବ ପରିସ୍ଥିତି? କେବଳ ମରଣ ନୃତ୍ୟ। ସାଧାରଣ ଲୋକମାନେ କିଛି ଜାଣୁନାହାନ୍ତି। ତାଙ୍କ କାମ ହେଲା ଖାଇ ପିଇ ମୌଜ ମଜଲିସ୍ କରିବା। ମରଣ କେତେବେଳକୁ ଆସୁ ବା ନ ଆସୁ, କ'ଣ ହେଉଛି ହଉ, ତା'ର ନେଣ ନାହିଁ କି ଦେଣ ନାହିଁ ଏମାନଙ୍କ ପାଖରେ। ତାଙ୍କୁ ବୁଝାଅ, ଜବରଦସ୍ତ ଉଠେଇ ନେଇ ଟ୍ରେଣ୍ଡ କର, ଚାଷ କର, ବେପାର କର, ତା ସହିତ ବନ୍ଧୁକ ଧର। ଦ୍ୱିତୀୟ ସାମରିକ ବାହିନୀ ପୋଲିସ ବଳଙ୍କୁ ତୁରନ୍ତ ଟ୍ରେନିଂ ଦେଇ ଶତ୍ରୁ ଉପରେ ଆକ୍ରମଣ ପାଇଁ ତୁରନ୍ତ ପ୍ରସ୍ତୁତ କର। ବେଳ ଗଡ଼ି ଯାଉଛି, ନଚେତ୍ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ପଞ୍ଚଶିରୀ ଯୋଦ୍ଧାଙ୍କୁ କୌଣସି ମତେ ଅସ୍ତ୍ର ଶସ୍ତ୍ର, ଖାଦ୍ୟ, ଔଷଧ ଆକାଶମାର୍ଗରୁ ସପ୍ଲାଇ କର। ତାଙ୍କ ମନୋବଳକୁ ଦୃଢ଼ କରି ଆତଙ୍କୀକୁ ସେଇ ଜାଗାରେ ରଖି ପ୍ରହାର କରି ମାରି ପକାଅ। ଆଫଗାନ ନେତା ମନ୍ତ୍ରୀମାନଙ୍କ ଆଡ୍ଡାକୁ ଲକ୍ଷ୍ୟ କରି ବୋମା ବର୍ଷଣ କରି ଧ୍ୱଂସ କରି ପକାଅ। ନଚେତ୍ ସେମାନେ ଯଦି ପଞ୍ଚଶିରୀ ଜୟ କରି ଯାଆନ୍ତି, ତାହେଲେ ସେମାନେ ତାଙ୍କ ଦ୍ୱିତୀୟ ମିଶନ କାଶ୍ମୀରକୁ ଘେରିଯିବେ। ଭାରତର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼େ, ନିଜ ରକ୍ଷା ସମ୍ଭବ ହୋଇପାରିବ, ଯାହା ଚତୁଃପାର୍ଶ୍ୱର ଆକ୍ରମଣରେ ଭାରତ ନିଶ୍ଚିହ୍ନ ହୋଇଯିବ। ଏହିଭଳି ଏକ ଭୟାବହତା ପ୍ରକଳ୍ପକୁ ସେମାନେ ହଠାତ୍ ମୋହର ମାରି ପାରୁନାହାନ୍ତି। ତେଣୁ ସେମାନେ ଗୋଟିଏ ସରଳ ରେଖାରେ କାଶ୍ମୀର ପଟୁ ଭାରତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ଘୋର ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଏଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସମସ୍ତ ଭାରତୀୟ ଏକାଠି ହୋଇଯାଅ। ବିଚ୍ଛିନ୍ନତାବାଦୀ ନଚେତ ଏମାନଙ୍କ ଶତ୍ରୁମାନଙ୍କ ସହିତ ସମର୍ଥନରେ ଅଛନ୍ତି, ସେତେବେଳେ ପୂର୍ଣ୍ଣ ସହଯୋଗ କରିଦେବେ, ଯାହାଦ୍ୱାରା କି ଦେଶର ଅବସ୍ଥା ଅସମ୍ଭାଳ ହୋଇପଡ଼ିବ। ହିନ୍ଦୁ ରାଷ୍ଟ୍ର ଭବିଷ୍ୟତ ଧ୍ୱଂସ ହୋଇଯିବ। ଭାରତରେ ଥିବା ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଜନସାଧାରଣ ଚେତାବନୀ ଦିଅ ଏବଂ ରାଷ୍ଟ୍ର ଧର୍ମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଅ। ସମସ୍ତ ଯୁବଶକ୍ତିମାନଙ୍କୁ ଏକାଠି କରାଅ। ଇତିହାସ, ଭୂଗୋଳ, ସାହିତ୍ୟ କ୍ଲାସ୍ ନ କରି ଇସ୍ରାଏଲ ଭଳି ପିଲାମାନଙ୍କୁ ଅସ୍ତ୍ରଶସ୍ତ୍ର ଶିକ୍ଷା ପ୍ରଦାନ କର। ଭାରତ ସରକାର ତଥା ପ୍ରମୁଖ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ସ୍ଥିତିରେ ପୂର୍ଣ୍ଣ ସମର୍ଥନ କର ଏବଂ ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୁଅ। ଅସ୍ତ୍ର ଚଳେଇ ନ ପାରିଲେ ମଧ୍ୟ ସେନା ପାଇଁ ଅସ୍ତ୍ର ବୋହିବା ପାଇଁ ପ୍ରସ୍ତୁତ ହୁଅ। ଦୁର୍ଗମ ପାହାଡ଼, ପର୍ବତ, ଘାଟିରେ ଗରିଲା ଆକ୍ରମଣ ପାଇଁ ଭାରତୀୟ ଛାତ୍ର ଶକ୍ତି ପ୍ରସ୍ତୁତ ହୋଇଯାଅ। ଆତଙ୍କୀମାନଙ୍କ ଶକ୍ତିକୁ କବ୍ଜା ଭିତରେ ପୂର୍ଣ୍ଣ ନିରୀକ୍ଷଣ ରଖ ଏବଂ ତାଙ୍କ କାର୍ଯ୍ୟକଳାପକୁ ତୀକ୍ଷ୍ଣ ଦୃଷ୍ଟିକୋଣରେ ନିରୀକ୍ଷଣ କର। ଅର୍ଥନୈତିକ ଭାରସାମ୍ୟ ରଖି ସବୁ କ୍ଷେତ୍ରରେ ଅର୍ଥକୁ କାଟଛାଣ୍ଟ କରି ବ୍ୟକ୍ତିଗତ ସ୍ୱାଧୀନତା ବ୍ୟତୀତ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ହୁଅ। ତ୍ୟାଗ କର, ପରସ୍ପରକୁ ସାହାଯ୍ୟର ହାତ ବଢ଼ାଅ। ଆଜିର ପରିସ୍ଥିତି ଅନ୍ୟକୁ ମାରି ନିଜେ ବଞ୍ଚିପାରିବ ନାହିଁ। ଯାହା ଠୁଳ କରିଛ ବିନିଯୋଗ କର। ଅନ୍ୟକୁ ଖାଦ୍ୟ ଦେଇ ଶରୀରକୁ ତା'ର ମଜବୁତ କର। ଯୁବଶକ୍ତିଙ୍କୁ ଖାଦ୍ୟ ଦେଇ ତାଙ୍କୁ ମଜବୁତ କର ଏବଂ ଦେଶ ପାଇଁ ଲଢ଼ିବାକୁ ପ୍ରୋତ୍ସାହନ ଏବଂ ଉତ୍ସାହିତ କର। ଦେଶପ୍ରେମ ଜାଗ୍ରତ କର ଏବଂ ନିଜେ ଯେକୌଣସି ପ୍ରକାରେ ଜାଗ୍ରତରେ ରୁହ। ବର୍ତ୍ତମାନ ବିଶ୍ୱର କପଟ ପୋଷାରେ ଭାରତ ଫସିଗଲାଣି। ତେଣୁ ମାତୃଭୂମିକୁ ରକ୍ଷା କରିବାକୁ ହେଲେ ନିଜ ଜୀବନକୁ ବାଜି ଲଗାଇ ଦେଶ ପାଇଁ ପ୍ରସ୍ତୁତ ହୋଇଯାଅ। ଭାରତରେ ରହି ବହୁ ସୁଖ କଲଣି। ଅମିର ଫକିର ଦୃଷ୍ଟିରେ ଭାରତକୁ ଯୁଗ ଯୁଗ ଦେଖିଲେଣି। ଏବେ ସବୁ ସମାନ ହେବାକୁ ଯାଉଛି। କେହି ବଞ୍ଚିବନି। କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦାମ୍ଭିକତାକୁ ବିଶ୍ୱ ନେତୃତ୍ୱ ଆକଳନ କରିପାରୁ ନାହିଁ ବୋଲି ଏବେ ଭାରତ ଆତଙ୍କ ମଧ୍ୟରେ ମଧ୍ୟ ଶାନ୍ତିରେ ଅଛି। ତେଣୁ ତାଙ୍କର ସେହି ଦାମ୍ଭିକତାକୁ ସମସ୍ତ ଭାରତବାସୀ ଶକ୍ତି ପ୍ରଦାନ କରି ବଜ୍ର କରିଦିଅ, ଯାହାଦ୍ୱାରା କି ବିଶ୍ୱ ସମୁଦାୟ ତାଙ୍କଠାରୁ ମୁହଁ ଫେରାଇବାକୁ ଅନେକ ଥର ଚିନ୍ତା କରିବ ଏବଂ ଭାରତକୁ ଧୋକା ଦେବାକୁ ଆଗପଛ ହେବ। ଏହା ଧ୍ରୁବ ସତ୍ୟ। ଏବେ ଆମ ପାଖରେ ଆମକୁ ସାହାଯ୍ୟ କରିବାକୁ କେହି ବିଶ୍ୱଶକ୍ତି ନାହିଁ। ଯେଉଁମାନେ ଉପର ଠାଉରିଆ ଆଲିଙ୍ଗନ କରୁଛନ୍ତି ସେମାନେ କେବଳ ବ୍ୟବସାୟିକ ବନ୍ଧୁ, ହେଲେ ମଶାଣିର ବନ୍ଧୁ ନୁହନ୍ତି। ସେମାନେ ମଧ୍ୟ ନିଶ୍ଚୟ ପାଖେଇ ଯିବେ। ତେଣୁ ନିଜକୁ ନିଜେ ରକ୍ଷା କର। ଜୀବନ ପାଇଁ ଯୁଦ୍ଧର ସମ୍ମୁଖୀନ ହୁଅ। ଯୁଦ୍ଧ ଅବଶ୍ୟମ୍ଭାବୀ। ଭାରତର 130 କୋଟି ଲୋକଙ୍କ ମଧ୍ୟରୁ 30 କୋଟି ସ୍ୱତନ୍ତ୍ର ସେନା, ସ୍ୱତନ୍ତ୍ର ଯୋଦ୍ଧା ଦେଶ ରକ୍ଷା ପାଇଁ ସ୍ୱତଃପ୍ରବୃତ୍ତ ଆଗେଇ ଆସ, ବାହାରି ଆସ।
विश्व देखु भारतर सामरिक बेसामरिक सेना शक्ति पृथ्वीर सेना शक्ति ठारू अत्यधिक एवं शक्तिशाली जहाद्वारा कि भारतर निरापत्ता विपन्न करने को बहुबार चिंता करने पड़ो नचेत भारतर अस्तित्व विश्व बुकुरे बजाय रही। जय हिंद।